Hello everyone, welcome to our channel, ଯାହାର ନାଁ ହେଉଛି ହଂସଦି ମିଷ୍ଟିସ୍ ୱାର୍ଲଡ। ତ ମିଷ୍ଟିର ଏଇଠି ମୁଁ ଦୁଇଟା ଟୁଇନ୍ ଟୁଇନ୍ ହେୟାର ବାନ୍ଧିକି ବାହାର କରିଦେଲି, ଦୁଇଟା ଟୁଇନ୍ ଟୁଇନ୍ ଚୁର୍କି। ତ ଆପଣମାନେ ଭାବୁଥିବେ ଆମେ ଗୋଟେ କେଉଁଠିକି ଯିବା ନିହାତି, ସେଥିପାଇଁ ପୁରା ରେଡ଼ି ସେଡ଼ି ହେଇସାରିଛୁ। ସିଏ ପୁରା ରେଡ଼ି, ତା ମନ ପୁରା ଖୁସି, କାହିଁକିନା ସେ ବୁଲୁ ବୁଲୁ ଯିବ। ଆଉ ମୁଁ ଯେହେତୁ ଟିକେ ଛାତକୁ ପଳେଇ ଆସିଥିଲି, ସେ ବି ମୋ ସହିତ ଛାତକୁ ପଳେଇ ଆସିଥିଲା। ଆଉ ଏଠି ଆସି ଖାଲି ଡ୍ୟାନ୍ସ କରୁଛି, ଖାଲି ମୋତେ ପଚାରୁଛି, "ମାମା ଯିବା, ମାମା ଯିବା।" ତ ଏବେ ମୁଁ ଚାଲିଲି ରେଡ଼ି ହେବା ପାଇଁ। ତ ଏଇଟା ଥିଲା ମୋର କିଛି ଫାଇନାଲ୍ ଲୁକ୍। ତ ମୁଁ ମିଷ୍ଟି ସହିତ ମ୍ୟାଚିଂ କରି ଗୋଟେ ଶାଢ଼ୀ ପିନ୍ଧିଲି, ପୁରା ରେଡ଼ି। ମୁଁ ତ ବେଶୀ ଟାଇମ୍ ଶାଢ଼ୀ ପିନ୍ଧିନି, ବଟ୍ ମୋତେ ଶାଢ଼ୀ ପିନ୍ଧିକି ମାନେ ଏମିତି ଅକେଜନାଲି ବାହାରିକି ଯିବା ପାଇଁ ବହୁତ ଖୁସି ଲାଗେ। ତ ଏଇଟା ଥିଲା ମୋର କିଛି ଏମିତି ଫାଇନାଲ୍ ଲୁକ୍ଟି। କେମିତି ଦେଖାହେଉଛି, ନିହାତି କମେଣ୍ଟରେ ଟିକେ ଜଣେଇଦେବେ। ଆରେ ଆରେ, ମୁଁ ତ ଆପଣମାନଙ୍କୁ କହିବାକୁ ପୁରା ଭୁଲି ଯାଇଛି, ମୁଁ ତ ଗୋଟେ ବେବି ସାୱାରକୁ ଯାଉଛି। ତ ଇଏ ହେଉଛନ୍ତି ମମ୍ ଟୁ ବି। ତ ତାଙ୍କୁ ମୁଁ ଏଠି ଆସିକି ବେଷ୍ଟ ୱିସେସ୍ ଦେଇଦେଲି। ଆଉ ଏପଟେ ମୋ ଶାଶୁ ମା ଆସିଲେ, ତାଙ୍କୁ ଟିକେ କ'ଣ ଖୁଆଇଦେଲେ, କାହିଁକିନା ଦେଖନ୍ତୁ, ବେବି ସାୱାର ଆସିଛନ୍ତି ଆଉ ତାଙ୍କୁ ଟିକେ ଆଶୀର୍ବାଦରେ ଖୁଆଇବେନି? ଆଉ ମୋର ବେଷ୍ଟ ୱିସେସ୍ ମୁଁ ତାଙ୍କୁ ଦେଇକି ଟିକେ କ'ଣ ଖୁଆଇଦେଲି। ଆଉ ସେ ବହୁତ ହ୍ୟାପି ଅଛନ୍ତି ସତରେ। ମୁଁ ଗୋଟେ କଥା ଶୁଣିଲି, ସେ କହୁଥିଲେ ସେଇଠି ତାଙ୍କୁ ବେବି ଗାର୍ଲ ଦରକାର। ଯାହା ହଉ, କେତେ ଭଲ ଚିନ୍ତାଧାରା ନାହିଁ? ଆଉ ଭଗବାନ ତାଙ୍କ ଡାକ ଶୁଣନ୍ତୁ। ତ ଚାଲନ୍ତୁ, ଏବେ ଆମେ ଯିବା ଟିକେ ଖାଇବା ପାଇଁ। କ'ଣ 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 ଖାଇବା? ଆରେ ଦେଖନ୍ତୁ ତ, କ'ଣ ଖାଇବା ଆଗରୁ ମୋ ଝିଅ ଆଗେ ତାର ଗୁପଚୁପ୍ ଧରି ନେଇ ସାରିଲାଣି। ତ ଏଠି ଖାଇ ପିଇକି ଆମେ ସିଧା ଚାଲିଲୁ ଘରକୁ।